गंजाम रे बाघ मृत्यु घटना रे 7 जन को गिरफ करिछि वन विभाग गिरफ अभियुक्त मानक थारु शिकार पय व्यवहृत सामग्री जब्त होईछि यास सेमानन को कोर्ट चालान करिछि वन विभाग यास अधिक तदंत जारी रखिछि शुक्रवार गंजाम जिला बुगुडा वनांचल अधीन रे थिबा नगुडु बड पथर रे बारहा फासरे फसि जाईथिला बाघ दीर्घ समय धरी फासरे पडि कलबल होईथिला बहु कष्ट रे बाघ को उद्धार करा गला ता परे किंतु तार मृत्यु होई जाईथिला ଶିକାର ଖବର ସିଏ ବଡି ଭୋରୁ ସେମାନେ ଜାଣିଥିଲେ ଯେଉଁମାନଙ୍କୁ ଆସାମୀମାନଙ୍କୁ ଧରିଛୁ ଏ ଯେଉଁ 7 ଜଣ ଅଛନ୍ତି ସେମାନେ ସତର୍କ ସେନ୍ସର୍ସରେ ଆମର ବାଘ ଆସୁଛି ଅନ୍ୟାନ୍ୟ ଅଛି ତା ପାଇଁ ଆମର କ୍ୟାମେରାର ମଧ୍ୟ ବ୍ୟବସ୍ଥା ହେଇଛି ଅନ୍ୟାନ୍ୟ ଅଚାନକ ଗୋଟେ ଦୁର୍ଘଟଣା ଘଟିଲା ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁ तबे ने अधिक आलोचना करबा पई आम प्रतिनिधि अजित दास आम सहित फोन लाइन जोड़ी होती अजित पूर्वरु एही अंचल रे निहाती भाव रे बरहा शिकार करा जाउथुबो जंगली जंतु को हत्या करा जाउथुबो एवं सेथि पई एभली एक चित्र सामना को आसीछि तबे कोनोसी रैकेट एथिरे काम करूछि कि ना केवल स्थानीय अंचल रे ही लोकक संपृक्ति रहूछि ଦେଖନ୍ତୁ ଅଭିନ୍ନ କହିବାକୁ ଗଲେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସମସ୍ତ ବନାଞ୍ଚଳ ଉତ୍ତର ଘୁମୁଚର ବନାଞ୍ଚଳ ଏବଂ ଦକ୍ଷିଣ ଘୁମୁଚର ବନାଞ୍ଚଳ ରହିଛି ଏକ ବିଶାଳକାୟ ଜଙ୍ଗଲ ତେବେ ଏଠାରେ ଗୋଟାଏ କଥା କୁହାଯାଇପାରିବ ସଞ୍ଜ ନହିଗଲେ ପାଖାପାଖି ସୂର୍ଯ୍ୟ ଅସ୍ତ ହୋଇଗଲେ ଯୋଉ ପାହାଡ଼ି ତଳର ଲୋକମାନେ ରୁହନ୍ତି ସେମାନେ ମୁଣ୍ଡରେ ଲାଇଟ୍ ଏବଂ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଜଙ୍ଗଲକୁ ବାହାରି ପାରିଥାନ୍ତି ବନ୍ୟଜନ୍ତୁ ଶିକାର ପାଇଁ ବିଶେଷ କରି କୁଟୁରା ଠାରୁ ଆରମ୍ଭ କରି ବାରା ଶିକାର ପାଇଁ ସେମାନେ ଯାଇଥାନ୍ତି ଏବଂ ବାରା ଶିକାର କରନ୍ତି ଏବଂ କୁଟୁରା ଶିକାର ଭିତରେ ମଧ୍ୟ ଅନେକ ସମୟରେ ଜାଲ ବିଛା ଯାଇଥାଏ ଏବଂ ସେ ଜାଲରେ ଲାଗି ମଧ୍ୟ ଯୋଉ ବିଦ୍ୟୁତ ତାର ବିଛା ଯାଇଥାଏ ସେଥିରେ ହାତୀ ମୃତ୍ୟୁ ହେବାର ମଧ୍ୟ ନଜିର ରହିଛି ଏବେ ପୁଣି ବାଘ ମୃତ୍ୟୁ ହେବାର ମଧ୍ୟ ସାମ୍ନାକୁ ଆସିଲା ତେବେ ଏଠାରେ ଗୋଟାଏ କଥା କୁହାଯାଇପାରିବ ରେକେଟ ଅବଶ୍ୟ କାମ ନ କରୁଥିଲେ ମଧ୍ୟ ଗ୍ରାମାଞ୍ଚଳରେ ଯୋଉ ସଚେତନତା ଅଭାବ ରହିଛି ଯାହାରି ଫଳରେ ବନ୍ୟଜନ୍ତୁ ଶିକାର କ୍ରମାଗତ ଭାବେ ବଢୁଥିବାର ଜଣାପଡିଛି ଅଭିନାଶ ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ କିନ୍ତୁ ଲୋକଙ୍କ ଭିତରେ ସଚେତନତା କେମିତି ସୃଷ୍ଟି କରାଯିବ ଏବଂ ବନ ବିଭାଗର ପାଟ୍ରୋଲିଂକୁ କେମିତି ଆହୁରି କଡ଼ାକଡ଼ି କରାଯିବ ଲୋକେ ସଚେତନ ହେବା ନିହାତି ଦରକାର କାହିଁକିନା ବଡ଼ ରାକେଟ୍ ନୁହଁ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ନେଇ ବର୍ତ୍ତମାନ ସମୟରେ ସୁରାଗ ମିଳୁଛି ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ